ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆ ଭିତରେ ମୁଁ ଗୋଟେ ଦେଉଳର ବାହାଘର ସରିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି ବି ଭିଡ଼ିଓରେ, କିନ୍ତୁ କାମ ବ୍ୟସ୍ତତା ପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଆପଣ ମାନେ ଏତେ ମୋ ସର୍ଟ ମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜି ଟ୍ରାଏ କରୁଛି ଗୋଟେ କିଛି ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ, ଯେଉଁଟାକି ମୋ ଦିଅର ବାହାଘରର। ଆଉ ଆପଣମାନେ ଦେଖିକି କହିବେ କେମିତି ହେଇଛି, ଭଲ ହେଇଛି ନା କ'ଣ ହେଇଛି। ଆଉ ବହୁତ ମଜାମସ୍ତି ବି ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ପକାଇବି ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖିକି କହିବେ କେମିତି ହେଇଛି। ଆଉ ସାଙ୍ଗମାନେ, ଆପଣମାନେ এই ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୋର କେଉଁଠି ଭୁଲ ରହିଲା କ'ଣ ହେଲା ମୋତେ କମେଣ୍ଟ ଦେଲେ ମୁଁ ସୁଧାରିବା ପାଇଁ ଟ୍ରାଏ ମଧ୍ୟ କରିବି। ଆଉ ନମସ୍କାର, ଜୟ ଜଗନ୍ନାଥ।